ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ଶ୍ରୀକ୍ଷେତ୍ର ଧାମର ପଞ୍ଚତୀର୍ଥ କାହାକୁ କୁହାଯାଏ। ତ ଭିଡ଼ିଓଟି ଯଦି ନୂଆ କରି ଦେଖୁଥିବେ, ନିଶ୍ଚିତ ଭାବେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରିବେ, ସେୟାର କରିବେ ଆଉ ଆପଣମାନଙ୍କର ମତାମତ ନିହାତି ଦେବେ। ତ ଚାଲନ୍ତୁ ଜାଣିବା ଶ୍ରୀକ୍ଷେତ୍ର ଧାମ ବା ପୁରୀର ପଞ୍ଚତୀର୍ଥ କାହାକୁ କୁହାଯାଏ। ଆମର ପୁରୀ ରହିଛି ମାର୍କଣ୍ଡେୟ ପୁଷ୍କରିଣୀ, ଇନ୍ଦ୍ରଦ୍ୟୁମ୍ନ ସରୋବର, ଶ୍ୱେତଗଙ୍ଗା, ରୋହିଣୀ କୁଣ୍ଡ ଆଉ ମହୋଦଧି ବା ସମୁଦ୍ର। କୁହାଯାଏ, ଏ ପାଞ୍ଚଟି ଜାଗାରେ ବା ପାଞ୍ଚଟି ସ୍ଥାନରେ ଆପଣ ସ୍ନାନ କରି ଯଦି ମହାପ୍ରଭୁଙ୍କ ଦର୍ଶନ କରନ୍ତି, ତାହେଲେ ଆପଣ ଅନେକ ତୀର୍ଥ ସ୍ଥାନ ଭ୍ରମଣ କରି ଯେଉଁ ପୁଣ୍ୟ ପ୍ରାପ୍ତ କରିଥାନ୍ତେ, ସେଇ ସମାନ ପୁଣ୍ୟ ଲାଭ କରିପାରିବେ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ ଆପଣ ମତେ ଜଣେଇବେ ଆଉ କମେଣ୍ଟ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।